ସାଉଦି ଆରବରେ 6 ଜଣ ଓଡ଼ିଆ ଶ୍ରମିକ ଫସିଥିଲେ। ଓଡ଼ିଶାର 6 ଜଣ ଥିଲେ, କେନ୍ଦ୍ରାପଡ଼ା ଜିଲ୍ଲାର 2 ଜଣ ଥିଲେ, ଆଉ ବାକି ଖୋର୍ଦ୍ଧା ଜିଲ୍ଲାର ଥିଲେ। ରାଜନଗର ବ୍ଲକର ଯିଏ ଥିଲେ କ୍ଷୀରୋଦ ପାତ୍ର, ଆମେ ତାଙ୍କର ଖବର ପ୍ରସାରଣ କରିଥିଲୁ କେ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ ତାଙ୍କର ନ୍ୟୁଜ୍ ପ୍ରସାରଣ କରିଥିଲୁ। ତାପରେ ସରକାର ଏଥିପ୍ରତି ଧ୍ୟାନ ଦେଇଥିଲେ। ଆଉ କ୍ଷୀରୋଦ ଦୀର୍ଘ ଦିନ ଧରି ସେଠି ଫସି ରହିଥିଲେ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ଖାଇବା ପାଇଁ ପାଉନଥିଲେ, ମେଡ଼ିସିନ ଟିକେ ପାଇପାରୁନଥିଲେ। କମ୍ପାନୀ ସେଠାରେ ସେମାନଙ୍କୁ ନିର୍ଯାତନା ଦେଉଥିଲେ। ଆମେ ଖବର ପ୍ରସାରଣ କରିବା ପରେ ସେ ଆସି ଘରେ ପହଞ୍ଚନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆପଣ ଦୀର୍ଘ କେତେ ଦିନ ଧରି ସେଠିକି ଗଲେଣି, ଆଉ ସେଠି ଯିବା ପରେ କ'ଣ କ'ଣ ସବୁ ଅସୁବିଧା ହେଲା ସେ ସମ୍ପର୍କରେ କହିବେ? ନମସ୍କାର, ଆମେ ଗଲୁଣି ଆସି 3 ମାସ 20 ଦିନ ହେଇଗଲା। କାଲିକି 3 ମାସ 20 ଦିନ ରହିକିରି କମ୍ପାନୀ ଆଇଲୁ। କମ୍ପାନୀ ଭଲ ନୁହଁ, ଆସମାସ ଅଫିସ୍ ଜରିଆ ଯାଇଥିଲୁ। କମ୍ପାନୀ ବହୁତ ଖରାପ, ପାକିସ୍ତାନୀ ମ୍ୟାନେଜମେଣ୍ଟ ଥିଲା, ଆଉ ବହୁତ ଅସୁବିଧା କରିଥିଲା। ଖାଇବା ପିଇବାରେ ବି ଅସୁବିଧା କରିଥିଲା। ଆସମାସ ଆଣିକିରି ମଝିରେ ମଝିରେ ଅଳ୍ପ କିଛି ଦିଏ, ତା ଦେହରେ ବି ଆମେ ଖୁସି ନଥିଲୁ। ଆସମାସକୁ କହିଲା ପରେ ବି ସେ ଆଣିକିରି ଆମକୁ ପୁରା କରିନଥିଲା। ଆମେ ସେଇ ନେଇ ଭିଡ଼ିଓ ଓଡ଼ିଶା ସରକାର ପର୍ଯ୍ୟନ୍ତ ପହଞ୍ଚେଇଲୁ। ଇଣ୍ଡିଆ ସରକାର ଆମର ଅନୁରୋଧ ଶୁଣିବାରୁ ଆମେ ଆସିପାରିଲୁ। ଏଠି ସେଠି କ'ଣ କ'ଣ ମୁଖ୍ୟତଃ କ'ଣ ଅସୁବିଧା ସବୁ ହେଉଥିଲା? ଯେଉଁ ଥିଲେ, ଆପଣ କେତେ ଜଣ ଥିଲେ, କେଉଁ ଜାଗାରେ ଥିଲେ, ମୁଖ୍ୟତଃ କ'ଣ ଅସୁବିଧା ହେଉଥିଲା? ଆମର ଖାଇବା ପିଇବାର କି ଚିକିତ୍ସାର ଯଦି ଆଉ କିଛି କ'ଣ ଘଟିଥାନ୍ତା, କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଥିଲେ? ଅସୁବିଧା ହେଉଥିଲା ଆମର ମେନ୍ ହେଲା, ଆମେ ଯାଇଥିଲୁ 6 ଜଣ, ଟୋଟାଲ୍ 8 ଜଣ ଯାଇଥିଲୁ। 8 ଜଣ ବିହାରର ଜଣେ, ୟୁପିର ଜଣେ, ଆଉ ବାଲୁଗାଁର 4 ଜଣ, କେନ୍ଦ୍ରାପଡ଼ାରୁ ଆମେ 2 ଜଣ ଯାଇଥିଲୁ। ରାଜନଗରରୁ ମୁଁ, କ୍ଷୀରୋଦ ପାତ୍ର, ଆଉ ବାଲିସାହି ସେ ଭୁଇଁପୁର ଆଳି ବାଲିସାହିରେ ଜଣେ ଯାଇଥିଲା, ବାବୁରାମ ସାହୁ। ଆମେ ଟୋଟାଲ୍ 8 ଜଣ ଯାଇଥିଲୁ। 8 ଜଣ 6 ଜଣ ହେଲେ ଓଡ଼ିଶାରୁ। ଯାଇ ପହଞ୍ଚିଲା ପରେ 8 ଦିନ ଆମକୁ କମ୍ପାନୀ ନେଇ ଛାଡ଼ିଦେଲା, ଏୟାରପୋର୍ଟରୁ ନେଇ ଛାଡ଼ିଦେଲା। କିଛି ଆମର ବୁଝାବୁଝି କଲା, ଆମ ପାଖରେ ସିମ୍ ନଥିଲା। ଆମେ 8 ଦିନ ପରେ କମ୍ପାନୀକି ଫୋନ୍ କଲୁ, ଇଣ୍ଡିଆ ଫୋନ୍ କଲେ, ଘର ଲୋକ ସାଙ୍ଗରେ କଣ୍ଟାକ୍ଟ କରିକି କଣ୍ଟାକ୍ଟ କର, ଆମ ପର ଫୋନ୍ରୁ ଫୋନ୍ କରୁଛ। ସେ ଫୋନ୍ କଲା ପରେ ଆମେ ଅଫିସ୍ ବାଲା ଜଣାଇଲେ ଆମକୁ ଯାଉଛନ୍ତି ବୋଲି। ଆସିଲେ 8 ଦିନ ପରେ ଖାଇବା ପତ୍ର ଆଣିକି ଦେଲେ। କମ୍ପାନୀ ସାଙ୍ଗରେ କଥାବାର୍ତ୍ତା କରୁ କରୁ ତାଙ୍କର 8 ଦିନ ଫେଣି ପଡ଼ିଗଲା। 8 ଦିନ ଫେଣି ଜଣେଇଲୁ, ଯେତେବେଳେ ଆଣିକି ଦେଲେ ଖାଇବା ପାଇଁ, ଏଇରୁ ଚାଲିଲା ଗଲା। ମେଡ଼ିକାଲ ନାହିଁ ସେଠି, ବହୁତ ଅସୁବିଧା। କମ୍ପାନୀରେ କେହି ବୁଝିବା ପାଇଁ ନାହିଁ। ଆମେ ଆଜି ଅଛ କି ନାହିଁ କମ୍ପାନୀକି ଜଣା ନାହିଁ ଆମେ ଅଛୁ। 2 ମାସ ପରେ କମ୍ପାନୀ ଡ୍ୟୁଟି 4 ଦିନ ନେଇଛି ଲୋକଙ୍କୁ। 2 ମାସ ପରେ କମ୍ପାନୀ ଶୋଇକିରି ଉଠିଲା ପରେ ନିଦ ଖୋଲିଲା। ଦରମା ତ ଦେଉନଥିଲେ, କ'ଣ ଖାଉଥିଲେ, କ'ଣ କେମିତି ରହୁଥିଲେ? ଦରମା ଦେଉନଥିବ। ମଝିରେ ମଝିରେ ଯେତେବେଳେ ଆସମାସକୁ କହିବା, ଆସମାସ ଆଣିକି 8 ଜଣ 10 କିଲୋ ଚାଉଳ, କିଛି ରାସନ ଆଣି ଦେଇ ଖାଉ। ତାପରୁ ତାକୁ କମ୍ପାନୀ କହିଲେ 300 ଟଙ୍କା ଦେଇଥିଲା ଥରେ ଆଣିକି, ଆଉ ଥରେ 200 ଟଙ୍କା ଦେଇଥିଲା, ଆଉ ଥରେ 100 ଟଙ୍କା ଦେଇଥିଲା। ମଝିରେ ଯେତେବେଳେ ପ୍ରେସର କଲା ବେଳୁ ଆଣି ଦିଏ। ଆମେ ଅଲଗା ଭିଡ଼ିଓ କରିକି ଆସମାସକୁ ବି ଭିଡ଼ିଓ କରିଥିଲୁ, ଜମା କରିଥିଲୁ। ଏବେ ଆସି ପହଞ୍ଚିଲେ, ଆପଣଙ୍କର ପାରିଶ୍ରମିକ ପାଇଛନ୍ତି ନା ନାହିଁ, କ'ଣ ସେ ନେଇକି ଅଭିଯୋଗ କରିଛନ୍ତି ଅଫିସ୍ ସହିତ, କ'ଣ ସେ ସମ୍ପର୍କରେ କହିବେ? ପଇସା ପାଇନା ଅଫିସ୍ ଯାଇଥିଲୁ। ଅଫିସ୍ରେ ମାଲିକ ଯିଏ ବାହାର କଣ୍ଟ୍ରି ଯାଇଛି, ଆମକୁ 23 ତାରିଖ ଦିନ ଡ୍ୟୁଟି କହିଛନ୍ତି। ଆମେ ଫୋନ୍ କରି ଜଣେଇବୁ କେଉଁ ଡେଟ୍କୁ ଆସିବ, ତୁମ ପାରିଶ୍ରମିକ ମିଳିବ। ଏବେ ପୁରା ଖୁସି ଅଛନ୍ତି ତ ଘରେ ଆସି ପହଞ୍ଚି? ଘରେ ଆସି ଖୁସି ଅଛି। ଆଜ୍ଞା, କ'ଣ କହିବେ? ତାଙ୍କର ଧର୍ମପତ୍ନୀ ଅଛନ୍ତି, ସେଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଅଭିଯୋଗ କରୁଥିଲେ, ମାନେ ଅନୁରୋଧ କରୁଥିଲେ ସରକାରଙ୍କୁ ଯେ ଆପଣଙ୍କ ସ୍ୱାମୀ ଆସି ପହଞ୍ଚିବା ପାଇଁ, ଆଉ ଆଜି ଆସି ଆପଣଙ୍କ ପାଖରେ ଆପଣ ସ୍ୱାମୀ ପହଞ୍ଚନ୍ତି, କେତେ ଖୁସି ଅଛନ୍ତି? ବହୁତ ଖୁସି ଆଜ୍ଞା, ନମସ୍କାର। ବହୁତ ଖୁସି ଅଛି। ନ୍ୟୁଜ୍ ହଁ, ବହୁତ ଖୁସି ଅଛନ୍ତି। ସେ ଏତେ ଖୁସି ଯେ ତାଙ୍କ ସ୍ୱାମୀ ପାଖରେ ପହଞ୍ଚନ୍ତି। ସେ ଆଉ କିଛି କହିବାକୁ ତାଙ୍କ ପାଖରେ ଭାଷା ନାହିଁ, କାରଣ ସେ ଯେତିକି ଦୁଃଖ ପ୍ରକାଶ କରୁଥିଲେ, ଅନୁରୋଧ କରିଥିଲେ ଆମ ଚ୍ୟାନେଲ୍ ମାଧ୍ୟମରେ ଯେ ଶୀଘ୍ର ତାଙ୍କ ସ୍ୱାମୀ କେମିତି ଫେରି ଆସିବେ, କାରଣ ସେ ବହୁତ ଅସୁବିଧାରେ ଥିଲେ। ଆଉ ତାଙ୍କ ପାଖରେ ତାଙ୍କ ସ୍ୱାମୀ ନଥିଲେ। ଯେତେବେଳେ ସେମାନେ ଏକ ଭିଡ଼ିଓ ଜାରି କରିଥିଲେ ଯେ ଆମକୁ ଏଠାରୁ ଉଦ୍ଧାର କରାଯାଉ, ଓଡ଼ିଶାକୁ ଆମେ କିପରି ଯିବୁ, ଓଡ଼ିଶା ସରକାରଙ୍କୁ, ଭାରତ ସରକାରଙ୍କୁ ଅନୁରୋଧ କରିଥିଲେ। ଆଉ ଆମ ଖବର ପ୍ରସାରଣ ପରେ ସରକାର ତାଙ୍କ ଦୁଃଖ ଶୁଣିଥିଲେ। ସେ ଆସି ଘରେ ପହଞ୍ଚନ୍ତି ସାଉଦି ଆରବରୁ ରାଜନଗର। ନିଶ୍ଚିନ୍ତ ଭାବେ ଭଲରେ ପହଞ୍ଚିଛନ୍ତି। ସେଥିପାଇଁ ପରିବାରରେ ଖୁସି ଅଛନ୍ତି, ସେ ମଧ୍ୟ ଖୁସି ଅଛନ୍ତି। କିନ୍ତୁ ତାଙ୍କର ଯେଉଁ ପାରିଶ୍ରମିକ ଥିଲା, କମ୍ପାନୀ ତାଙ୍କୁ ଦେବ ବୋଲି ପ୍ରତିଶ୍ରୁତି ଦେଉଛି। ଦେଖାଯାଉ କେତେ ଶୀଘ୍ର ସେମାନଙ୍କର ପାରିଶ୍ରମିକ ପାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କେ ନ୍ୟୁଜ୍ ଓଡ଼ିଶା।